नमस्कार गप साप को स्वागत करछि मु रोजालिन दर्शक बंधु आमर जो आज जो दुई अतिथि आछंती दुई जन जको खूब स्पेशल दुई जन को बॉन्डिंग भी नियारा दुई जन को फील्ड रे माहिर जणे नेगेटिव आउ जणे पॉजिटिव दुई जन जको होछंती मदर डॉटर जोड़ी टेलीविजन इंडस्ट्री रे एबे राज करूछंती तबे चालन तो सेमन को वेलकम करबा आपण भावथिबे सेमने के देखि दियंतु जणे होछंती कीर्ति महांती आउ जणे होछंती तांका सुपुत्री शीतल वेलकम टू गप साप प्रथमे कोंदु आपणकर जोड़ी सीरियल रे अभिनय व्यतीत कौन से टीवी शो रे आपण दुई को पाइचु ना आगुरु एमती केबे घटिची नै फर्स्ट टाइम ने आमे मु आस्थिले मदर डे स्पेशल ले मते डाकथिले माझियों को तापरे रानी रे तो बहुत दिन रहलु किंतु मदर डॉटर हे कि रहलु नु किंतु सेते बेले आपण ग्रैंड मदर रे जियो को हैरान करि चंती हां हां सुन से हैरान होबा पे पैसा पाउची मु हैरान करबा पे पैसा पाउची केवल रानी होय जदि रानी हैरान हेची सोनी आई को हैरान भी करिची माने सीढ़ी रु पके दबा गोड़ खसे दबा ए सब जिन सब सोनी कर माने केते भल लागे जते बले सीरियल शूटिंग सेट रे आपण दुई जणकर पड़ता एबे आपण देविका मंगराज कुमारी बोहर आपण होचंती गौरी रखिले से मारिबे के रे आ पूर्वर आपण को सीरियल थला रानी जोथरे आपण लीड रे आसले डेब्यू करथले से सीरियल माध्यम रे सेइथरे आपण को सहित पंगा नैथले आपण को मां जेबे आगुरु आपण को थिला सिंगल रे जेबे जानले आपण को मां आसचंती आपण को सहित फर्स्ट केमती भाबितले को नर्वस थिले खुशी थिले मु बहुत बेसी नर्वस थी कारण मामा सागर मुझे स्क्रीन शेयर करनी कि स्टेज शेयर करनी कि ना मो भी आगर कर थिएटर करता मुंतु ना थिएटर ना ये कौन सी फील्ड रे कर नी तो मामा सागर जो फर्स्ट सीन है बहुत वरीड थी मत कि आरे तो मामा सागर सीन हम तु सी तो बाड़ेबार अच्छे तक सी तो तुम बाड़ेबन मुझे ना ना सेमती कि ना सी बाड़ब मत डर बढ़ुच्छे तेरे सजेसन सर्ट जाऊ था डायलग कौ थी मामा जदि से डायलग किसी भल लगलानी कि रिएक्शन किसी ठीक ना मामा अपोजिट खाली मतलब अनैब मुझे देखिए बुझे हेलानी तो ना अथर जी आउर जी बहुत कन्सीयस हो जाए मामा सागर काम कला बेले हाँ आपण एक्सपीरियंस खुशी थी खुशी लगला जे एमती माँ झी दैट पुणी मो मो झीर जेजेमा चरित्र गोटे एकदम बुढ़ी चरित्र करी सेटा निहाती मो पे गोटे चैलेंजिंग कैरेक्टर थिला दैट टू पुणी मो झी अगेंस्ट रे तो जिते बड़े गोटे अलग आर्टिस्ट सहित तो मु करे तो हुए तो काले ताको बाजीजीव कौन हम टिके ये थाए कि जेहेतु मो झी मो सामने रे थिला तो से पूरा स्वार्थपर भाव काम करी से बाजिले बाजू बाजु मुझे घर बुझे देवी कि सीनटा ठीक मो सीनटा परफेक्ट हाँ मो सीनटा परफेक्ट ना इवेन तार भी जिते बड़े सर्ट पड़ूला कि कौटा गोटे मतलब खटका लगे मुझे भारी व्यस्त हो पड़े कि इंटरफेयर कैन मुझे कहे मुझे घर कहे फिल्ड रे फिल्ड रे कि कहते मैंने आपण भी अभिनय कर मेलो ड्रामा भितर मैंने सब अधिक कहार हाई पिच था मैंने से किए नेगेटिव रोल प्ले करे आउ पॉजिटिव किए लीड किए प्ले कर घरे आमर नेगेटिव जी आंटागोनिस्ट जदि मु कहबे मो भौणी आई होप से एपिसोड न देखु एपिसोड देखला परे घरे जाकी पड़िबो पाळी ना हाँ। नहीं नहीं सेटा नुहे ताले से होची मामा को फेवरेट चाइल्ड ना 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 मामा को फेवरेट ले मोर जदि फेवरेट हबो मैं दी जनों को कंपेयर करले माँ को बेसी भल पाए कहीं ये टी सब कथा बेसी बुझी जाए आउ जेहेतु सी सभा सान आान गुणटा एबे भी सी कह मु सान माने तार सबुथरे जदि तार गोटे जिनस देखेब सी आगुरु तुमको सतर्क करदेव जे जदि खराब हेची तमे कुह खराब हेची बेली हां किंतु मो मनटा त दुख हबो हां किंतु कुह तमे जहाय छी माने से इनडायरेक्टली सेटा कहि दबो जे सेटा भल हेची बेली कुह से बाबांगर बहुत खेला माने किछि भी हेला तर बाबा हमें सीरियल ले देखु छु शीतल एकदम घरोई एबे रिसेंट कैरेक्टर जदि हमें देखिबा गौरी एकदम घरोई बापांगर एकदम लाडली मां टॉर्चर करुछंती कारण से छंती साबत मां माने रील रे भी रील रो माने गौरी रियल रो शीतल खाली मामा पार्टा जदि सीरियल टू हटा जीव ताले हाँ ताले हाँ ना माने गर्ल नेक्स्ट डोर टाइप रो शीतल ना आपण मैडम फिल्म करी चंती थिएटर करी चंती एबे सीरियल रे पूरा एक्टिवली अच्छा नेगेटिव रोल रे आ परे कौन भावु चंती आउ कौन ड्रीम रोल रही जाई छी करबा पई इच्छा रखी चंती मु दमदार कैरेक्टर करे ठीक अछि बट सब तक नेगेटिव कैरेक्टर करे तो मुझे मुझे गोटे ये चरित्र करी जोटा कि नेगेटिव हो नु से दमदार होती पावरफुल चरित्रटे हो मानने कहानी भी ताऊपर निर्भर करथु
ତ ଏଇଭଳି କିଛି ଚରିତ୍ର କିଛି ଏକ୍ସପେରିମେଣ୍ଟ ହବା ଦରକାର ଯୋଉଟାରେ ମୁଁ ଥିବି, ତ ଏଇଟା ଗୋଟେ ଡ୍ରିମ୍ ଅଛି, ଦେଖାଯାଉ। ଆପଣ ଷ୍ଟାର୍ଟ କରିଥିଲେ ରାନୀରୁ, ରାନୀ ପରେ ସେମ୍ ପ୍ରଡକ୍ସନରେ ଜଷ୍ଟ 6 ମାସ ଗ୍ୟାପ୍ ପରେ ପୁଣି ଆଉ ଗୋଟେ ଲିଡ୍ କ୍ୟାରେକ୍ଟର ପାଇଲେ, ଯେଉଁଟାକି ବହୁତ ବଡ଼ ଗୋଟେ ନୂଆ ମାନେ କହିବା କଥା, କାରଣ ବ୍ୟାକ୍ ଟୁ ବ୍ୟାକ୍ ଏତେ ଲିଡ୍ ସାଙ୍ଗେ ସାଙ୍ଗେ କେହି ପାଆନ୍ତିନି, ଯାହାର ଟାଇମ୍ ସ୍ପାନ୍ ଥିଲା ଓନ୍ଲି 6 ମନ୍ଥସ୍। ସେତେ ଦିନ ଭିତରେ ପ୍ରିପେୟାର ହେଉଥିଲେ ନା ଜାଣିସାରିଥିଲେ? ନା, ମୁଁ ସତ କଥା ମୁଁ ଜାଣିନଥିଲି। ମୁଁ ପ୍ରଥମେ ତ ମାସେ ଏକଦମ ମାନେ ରେଷ୍ଟ ନେଇଗଲି, କଜ୍ ରାନୀ ସୋନି ଯେଉଁ ଡିଲିଭରି କ୍ୟାରେକ୍ଟର କରିଥିଲେ, ତ ମୁଁ କିଛି ସମୟ ଟିକେ ଫ୍ରି ପାଇଯାଇଥିଲି। ତାପରେ ମୋତେ ବୋରିଂ ଲାଗିଲା, ମୁଁ କହିଲି ନା ଆଉ ହେବନି ଘରେ, ତ ମୋର ପାଠପଢ଼ା ସେତେବେଳକୁ ଚାଲିଥିଲା। ତାପରେ ମୁଁ ନିଜକୁ ଟିକେ ପ୍ରିପେୟାର କରୁଥିଲି ତା ମଝିରେ, ଯେ କ'ଣ ହେବ କ'ଣ ନାହିଁ। ଆଉ ଯେତେବେଳେ ପୁଣି ଗୋଟେ ଅଫର୍ ଆସିଲା, ଆଇ ୱାଜ୍ ରିଲି ହ୍ୟାପି, ବଟ୍ ମୋତେ ବି ଲାଗିଲା ଯେ ମେ ବି ଏଇଟା ଜଲ୍ଦି ହେଉଛି କି ମୁଁ କିଛି ତରବର କରୁଛି କି, ବଟ୍ ଆଇ ଏମ୍ ହ୍ୟାପି କି ଯେଉଁ ଡିସିଜନ୍ଟା ମୁଁ ନେଲି ଆଉ ସେଇଟା ମୋ ପାଇଁ ଗୋଟେ ବହୁତ ବଡ଼ ଆଚିଭମେଣ୍ଟ ହେଇଗଲା। ଯେମିତି ରାନୀ ହେଇକି ସମସ୍ତଙ୍କ ହୃଦୟରେ ରାଜ କରୁଥିଲେ, ସେମିତି ଗୌରୀ ହେଇକି ରାଜ କରିବେ ବୋଲି ଆଶା ରଖିଛନ୍ତି। ହଁ, ଆପଣ ଫାର୍ଷ୍ଟ ସିରିଏଲ୍ରୁ ଡେବ୍ୟୁ କଲେ, ତାପରେ ଆପଣ ଯାତ୍ରାରେ ବି କାମ କଲେ, ମାନେ ଡେବ୍ୟୁ ହୋଇ ମାନେ ଗୋଟେ ବଡ଼ ନାଁ ହେଇଯାଇଥିଲା ମାନେ ସିରିଏଲ୍ରେ, ତାପରେ ଯାତ୍ରା ଯିବେ, ମାନେ କେମିତି ଭାବିଲେ ସେ ଲାଇନ୍କୁ ଯିବି, ସେଇଟା ମୋ ପାଇଁ ରିସ୍କ ହେବ ନା ହେବନି? ହଁ, ରିସ୍କ ବହୁତ ନେଇଥିଲି, କାରଣ ସମସ୍ତେ କହିଲେ ଯେ ଏତେ କମ୍ ଏଜ୍ରୁ କାହିଁକି ଯାଉଛୁ କ'ଣ ନାହିଁ। ମୋ ମୁଣ୍ଡରେ ସେତେବେଳେ ଥିଲା ମୁଁ ଗୋଟେ ଅଲଗା ଫିଲ୍ଡରେ କାମ କରିକି ସେ ଏକ୍ସପିରିଏନ୍ସଟା ପାଇବାକୁ ଚାହୁଁଛି। ମୁଁ ଗୋଟେ ବର୍ଷ କରିଥିଲି ଆଜ୍ ଏ ଗେଷ୍ଟ, ଏପଟେ ମୋର ଡବଲ୍ ରୋଲ୍ ଚାଲିଥିଲା, ସେପଟେ ଯାତ୍ରାରେ ମୁଁ 85+ ଶୋଜ୍ କଲି। ଆଉ ଆଇ ୱାଜ୍ ହ୍ୟାପି, କାରଣ ମୁଁ ଜାଣିଛି, ମୋ ଲୋକ ବହୁତ କଥା କହିଲେ ଆଣ୍ଡ ଅଲ୍, ତ ମୁଁ ଜାଣିଛି ମୋ ଭିତରେ କ'ଣ ଡେଭଲପମେଣ୍ଟ ଆସିଛି, କାରଣ ଦୁଇଟାକ ଫିଲ୍ଡ ବହୁତ ଅଲଗା। ସେଠି ଲାଇଭ୍ ଅଡ଼ିଏନ୍ସ, ଏଠି ଆମେ ରିଟେକ୍ ଦେଇପାରିବୁ, ସେଠି ଆମେ ରିଟେକ୍ ଦେଇପାରିବୁନୁ ଲାଇଭ୍ ଅଡ଼ିଏନ୍ସ। ତାପରେ ଅଡ଼ିଏନ୍ସକୁ ଯଦି ଗୋଟେ ଜିନିଷ ଭଲ ଲାଗିଲା ସେ ସେଠି ମୁହଁରେ କହିବେ, ଯଦି ଗୋଟେ ଜିନିଷ ଖରାପ ଲାଗିଲା ସେଠି ମୁହଁରେ କହିବେ। ସେଇ ଜିନିଷଟାକୁ ଆକ୍ସେପ୍ଟ କରିବାର ଗୋଟେ ପାୱାର ଯେଉଁଟାକି ଆମେ କ୍ୟାମେରା ସାମ୍ନାରେ କଲେ ହୁଏତ ନଥାଏ, କିନ୍ତୁ ସେଠି କଲେ ଲାଇଭ୍ ଅଡ଼ିଏନ୍ସ ସାମ୍ନାରେ ସେ ପାୱାରଟା ଆସିଯାଏ ଥାଏ କି ହଁ, ୱି ହାଭ୍ ଟୁ ଆକ୍ସେପ୍ଟ ଦିସ୍। ଯଦି ଲୋକ ଆମ ବିଷୟରେ ଭଲ କହିବେ, ଲୋକ ଆମ ବିଷୟରେ ଖରାପ ବି କହିବେ, ସୋ ୱି ହାଭ୍ ଟୁ ଆକ୍ସେପ୍ଟ ବୋଥ୍ ଅଫ୍ ଦ୍ୟାଟ୍। ତ ଆଉ କା କଥା ତ ମୁଁ ଜାଣିନି, ଆଇ ଆମ୍ ହ୍ୟାପି ଦ୍ୟାଟ୍ ଆଇ ହାଭ୍ ଗେନ୍ ସମଥିଙ୍ଗ୍ ଫ୍ରମ୍ ଦେୟାର୍। ମାନେ ଲୋକ ତ ଯାହା କଲେ ବି କହିବେ, ଏକ୍ଜାକ୍ଟଲି ଏକ୍ଜାକ୍ଟଲି। କେବେ ଭାବିଛନ୍ତି ଆକ୍ଟିଂ ଯଦି ନ କରିଥାନ୍ତେ କ'ଣ କରୁଥାନ୍ତେ? ମୁଁ ଯଦି ଆକ୍ଟିଂ ନ କରିଥାନ୍ତି ତାହେଲେ ନିଶ୍ଚିନ୍ତ ଭାବରେ ଏବେ ଗୋଟେ ଓଡ଼ିଶୀ ଡ୍ୟାନ୍ସର ଭାବରେ ଗୋଟେ ଅଲଗା ଜାଗାରେ ମୁଁ ନିଶ୍ଚିନ୍ତ ଭାବରେ ଥାନ୍ତି। ଇଭିନ୍ ମୁଁ PG କରିଛି କିନ୍ତୁ ଏଇ ଆକ୍ଟିଂରେ ପଶିଲା ପରଠୁ ସେଇଟା ମୋର ଟିକେ ଡିଷ୍ଟର୍ବ ହେଇଯାଇଥିଲା, ତ ଏବେ ମୁଁ ଚାହୁଁଛି ପୁଣି ଥରେ ସେଇଟା ଷ୍ଟାର୍ଟ କରିବା ପାଇଁ, ଆଉ ତାର ପ୍ରକ୍ରିୟା ବି ଆରମ୍ଭ ହେଇଗଲାଣି, ହୁଏତ ବହୁତ ଜଲ୍ଦି ମୁଁ କ୍ଲାସ୍ ଆରମ୍ଭ କରୁଛି। ସେତେବେଳେ ପଢ଼ା ବି ଆପଣ କଣ୍ଟିନ୍ୟୁ କରୁଛନ୍ତି, ତା ସହିତ ଆକ୍ଟିଂ, ପୁଣି ଯେତେବେଳେ ଡବଲ୍ କ୍ୟାରେକ୍ଟର ପଡ଼ିଯାଉଛି, ତା ବାଦ ବି ଆପଣ ଯେଉଁ ମଝିରେ ଯେଉଁ ପିରିୟଡ଼ ଯାତ୍ରା କରୁଥିଲେ, ଏତେ ସବୁକୁ କେମିତି ମ୍ୟାନେଜ୍ କରୁଥିଲେ, କେଉଁଟା ଟିକେ କମ୍ ମ୍ୟାନେଜ୍ ହେଉଥିଲା? ନାଇଁ, ଆପଣ ଏବେ କ'ଣ କରୁଛନ୍ତି? ମୁଁ ଏବେ +2 ମୋର, ଏବେ ଏକା ସେତେବେଳେ ମୁଁ କିଛି ବି ମ୍ୟାନେଜ୍ କରିପାରିନଥାନ୍ତି। ମୋ ବାବା ମୋତେ ବହୁତ ବେଶୀ ସପୋର୍ଟ କରୁଛନ୍ତି, ମାନେ ଯାତ୍ରା ଯେତିକି ଦିନ ଯାଇଛି ମୁଁ, ଯେତିକିଟା ଶୋ ଯାଇଛି, ବାବା ମୋ ସାଙ୍ଗରେ ସବୁ ଶୋ ଯାଇଛନ୍ତି, ଆଣ୍ଡ ମୋ ସାଙ୍ଗେ ରାତି ଅନିଦ୍ରା ବି ହେଇଛନ୍ତି ପୁଣି ଫେରିବାଟା। ତାପରେ ବାବା ଘରକୁ ଯାଆନ୍ତି, ମୁଁ ଯେମିତି ସେଫ୍ଲି ଯାଏ, ସେଫ୍ଲି କାମ କରେ, ତା ପାଇଁ ମୋ ବାବା ବି ସେ ବର୍ଷଟା ଯାକ ବହୁତ ଖଟିଛନ୍ତି। ଆଉ ଆଇ ଲଭ୍ ୟୁ ବାବା, ବହୁତ କମ୍ କୁହେ ସେଥିପାଇଁ। ତାହେଲେ ମାନେ ଶୀତଲଙ୍କର ଫୁଲ୍ ସପୋର୍ଟ ସିଷ୍ଟମ୍ ଅଛନ୍ତି, ବାବା ମାମା ଦୁଇ ଜଣ ବାଲାନ୍ସ କରିଦେଲେ, ମାମା ଯେହେତୁ ପାଖରେ ଅଛନ୍ତି ମାମା କହିଦେଲେ, ସେପଟେ ପୁଣି ଭଉଣୀ ଦେଖୁଥିବେ ଆଜି ଘରକୁ ଗଲେ ଆପଣଙ୍କର ଫଡ଼ିବ, ମାନେ ଆଜି ମୁଡ୍ ହେଇଯାଇଛି ଘର ସଜାଡ଼ିବ ତ ସେ କାହା କଥା ଶୁଣିବନି, ପୁରା ଚକ ଚକ କରିକି ମାନେ ହାଲିଆ ହେଇଯାଉଥିବ, ହାତ ପାଣି ହେଇକି ଯୋଉ ଫୋଲିଲା ଭଳିଆ ହେଇଯାଏନି କି, ସେମିତି ଜଣାରେ ମାମା ଥାଉ ନା, ମାନେ ତା ମନ ଉଠିଛି ମାନେ ସେ ସଫା କରିବ, ସେ ସଫା କଲା ଭିତରେ ଯଦି ଟିକେ ବେଶୀ ବିଶ୍ୱାସ କରେ, ସଜାସଜି କରିବ, ଶୀତଳ ସବୁ ବିଗାଡ଼ିବାରେ, ୟାର ମାନେ ବିଗାଡ଼ିବାରେ ନୁହଁ, ଇଏ ମୁଁ ବୁଝିପାରେନି, ଚାଲିକି ଯାଉଥିବ ଗଳି ପଡ଼ିବ ଜିନିଷ, ଚାଲିକି ଯାଉଥିବ ଝୁଣ୍ଟି ପଡ଼ିବ ନିଜେ ପଡ଼ିଯିବ, ମାନେ ଗୋଟେ ଇଏ ଗୋଟେ ଅଲଗା ପ୍ରକାରର। କିନ୍ତୁ ଆର ରୋଷେଇ ଇଏ ବହୁତ ବଢିଆ ରୋଷେଇ କରେ, ବହୁତ ଭଲ ରୋଷେଇ କରେ, ଆଉ
କିନ୍ତୁ ରୋଷେଇର ପୂର୍ବ ଅବସ୍ଥା ଆଉ ପର ଅବସ୍ଥା ଏଇଟା ରୋଷେଇ ଘର ଦେଖିଲେ ଜଣାପଡ଼ିବ ତାକୁ ସଫା କରି ସନ ଝିଅ ମାନେ ସିଏ କ'ଣ କରିବ ରାଗିଯିବ ପରସ୍ପର ପରିପୂରକ ନା ଆପଣ ଦିଦିଟା ସିରିଏଲ୍ କଲେଣି ଆପଣଙ୍କର ମାନେ ଆପଣ ମାନେ ଏବେ ଲିଡ୍ ହିରୋଇନ୍ ଏବେ ବି ଆପଣ ମାମାଙ୍କୁ ପଇସା ମାଗନ୍ତି ହଁ ବାବା ମାମା ଦୁଇ ଜଣଙ୍କୁ ମାନେ ମୁଁ କହିବି ମୋ ପାଖରେ ପଇସା ଫଇସା ମୁଁ ରଖେଇ ନାହିଁ ମାନେ ଯଦି ମୋତେ କିଏ ଏମିତିକି ସୁଟିଂ ସେଟ୍ରେ ବି ଯଦି କହନ୍ତି ତୁ ଗୋଟେ ହିରୋଇନ୍ ତୋ ପାଇଁ ପଇସା ଫଇସା ନାହିଁ ମୁଁ କହିଲି ଆରେ ମୁଁ କେଉଁଠୁ ଆଣିବି ପଇସା ଯାହା ଅଛି ବାବା ମାମାଙ୍କ ପାଖରେ ଅଛି ମୋର ଯାହା ଦରକାର ମୁଁ ତାଙ୍କୁ କହିଦିଏ ମାନେ ଏବେ ବି ତାହେଲେ ପକେଟ୍ ମନି ବାବା ମାମା ଦଉଛନ୍ତି ସିଷ୍ଟମ ଅଛି ମୁଁ ବି ମାନେ ମୁଁ ବି ମୋ ପାଖରେ ସେମିତି ପଇସା ଥିଲେ ହଁ ଧର ଏତିକି ପଇସା ଅଛି ତ ସେଇଟା ତାଙ୍କ ନଲେଜରେ ଥିବ ଯେ ତୋ ପାଖରେ ଏତିକି ମୋର ଦରକାର ହେଲେ ମୁଁ ତାଙ୍କୁ ମାଗେ ମ୍ୟାନେଜ୍ କରିବା ସବୁ ଜିନିଷକୁ ବୁଝିବା ଆଉ ମୁଁ କହିବି ଗୋଟେ ନାରୀ ମୋ ଭାଗ୍ୟରେ ଥିଲେ ସେଇଭଳିଆ ମଣିଷଟିଏ ଜୀବନସାଥୀ ରୂପରେ ପାଇବ ତ ମୁଁ ସେଇଭଳିଆ ମଣିଷଟିଏ ଆପଣଙ୍କ ଜୀବନସାଥୀ ଏବଂ କେମିତି ମିଳିଥିଲେ ମାନେ ଆରେଞ୍ଜ ମ୍ୟାରେଜ୍ ଲଭ୍ ମ୍ୟାରେଜ୍ ଆମେ ଟିକେ ଆପଣଙ୍କର ମତଲବ ଲଭ୍ ଲାଇଫ୍ ଆଡ଼କୁ ଟିକେ ଯିବା କେମିତି ମିଳିଥିଲେ ଆପଣଙ୍କ ଜୀବନ ସାଥୀ ବହୁତ ଟ୍ୱିଷ୍ଟ ବାଲା ଲଭ୍ ଷ୍ଟୋରୀ ଥିଲା ମୋର ଯଦି ମୁଁ ଜାଣିଛି ବାହା ଘରକୁ ନେଇକି ଯଦି ଶୁଣିବେ ସିଏ ଗୋଟେ ବୋଧେ ନିହାତି ଗୋଟେ ସିରିଏଲ୍ ର କାହାଣୀ ହେଇଯିବ ଗୋଟେ ତିନି ଘଣ୍ଟା ଫିଲ୍ମ ଷ୍ଟୋରୀ ବାହାରିବ କିଛି ଅସୁବିଧା ନାହିଁ ଆମେ ତାକୁ 3 ମିନିଟରେ କରିଦେବା 3 ମିନିଟରେ ପ୍ରଥମେ ଦେଖା ହେଇଥିଲା ମାନେ ଦେଖା ହେଇଥିଲା ମାନେ ଏମିତି ଦେଖା ହେଇଥିଲା ଯେ ସେ ଗୋଟେ କମ୍ପାନୀରେ ମୋର ଜଣେ ଧର୍ମ ମାମୁଁ ଥିଲେ ତ ସିଏ ଏମିତି କାମ କରନ୍ତି ଦେଖା ହେଇକି ବି ଆମେ ଦେଖିନୁ ମାନେ ଏମିତି ନଜର ପଡ଼ିନି ବଟ୍ ଏମିତି ଗୋଟେ ସିଚୁଏସନ୍ ହେଇଥିଲା ଯେଉଁଥିରେ ମୁଁ କହିଥିଲି ଏ ଲୋକଟା ଉଠିକି ଯାଉନି କ'ଣ ମା ଆମେ ଫିଲ୍ମ ଦେଖୁଛୁ ଝିଅ ଗୁଡ଼ାକ ଏ ଲୋକଟା ସେତେବେଳେ ମୁଁ ବି ଦେଖିନି ଗାଳି କରିଥିଲି ହଠାତ୍ 2 ବର୍ଷ 2.5 ବର୍ଷ ପରେ ଜାଣିବାକୁ ପାଇଲି ମୋର ମୋ ଖୁଡ଼ି ଯିଏ ବାହାଘର ଲଗେଇଛନ୍ତି ଆଉ ଯାହା ସାଙ୍ଗରେ ବାହାଘର ଲଗେଇଛନ୍ତି ମୁଁ ଯେଉଁ ଲୋକଟାକୁ ଗାଳି କରିଥିଲି କିନ୍ତୁ ମୁଁ ମୁହଁଟା ସେତେବେଳେ ଦେଖିନଥିଲି ମୋ ସେ ଦାଦା ଝିଅ ଭଉଣୀ କହିଲା ଯେ ଦେଇ ତୁ ଯାହାକୁ ଦିନେ ଗାଳି କରୁଥିଲୁ ମାମା ତାର ସାଙ୍ଗରେ ବାହାଘର ପକେଇ ମୁଁ ସେ ଲୋକଟା ଭଲ ତ ନା ହଁ ହଁ ଭଲ ସରିଲା ତାପରେ ଆରେଞ୍ଜ ହେଲା ଆରେଞ୍ଜ ମ୍ୟାରେଜ୍ ହେଇ ଯେତେବେଳେ ନିର୍ବନ୍ଧ ହେଇଗଲା ଆମ ପଟେ ଅଛି ଟିକେ 6 ମାସ ଆଗରୁ ନିର୍ବନ୍ଧ ହେଇଗଲା ତ ନିର୍ବନ୍ଧ ହେଇଗଲା ପରେ ଗୋଟେ ଡେଟ୍ ଫିକ୍ସ ହେଇଗଲା ପରେ ଆପେ ଆପେ ମନ ଭିତରେ ଗୋଟେ ଭଲ ପାଇବା ଆସିଯାଏ ତ ସେତେବେଳକୁ ଆମ ଭଲ ପାଇବା ବଢ଼ିଗଲା ବାହାଘର ପୂର୍ବରୁ ଭଲ ପାଇବା ବଢ଼ିଗଲା ଭଲ ପାଇବା ବଢ଼ିଗଲା ବେଳକୁ କିଛି ଲୋକ ଅପୋଜ୍ କଲେ ଏଇ ଆକ୍ଟିଂ ଆଉ ଇଏ ସେତେବେଳେ ବି ମୁଁ ଆକ୍ଟିଂ କରିଛି କିଛି ସିନ୍ ଇଏ ଦେଖିକି ତ ନା ଇଏ ଭଲ ଝିଅ ହେଇନଥିବ କାଳେ ଘରୋଇ ହେବନି ଘର ସମ୍ଭାଳି ପାରିବନି କେଉଁ ଭଳିଆ ହେଇଥିବ ପାର୍ଟି ଫାର୍ଟି ଆଟେଣ୍ଡ କରୁଥିବ ଯେମିତି ଗୋଟେ ପେଜ୍ ଥିଲେ ସେଇ ମେଣ୍ଟାଲିଟିରେ ରହିଲେ ତ ମୋ ଶ୍ୱଶୁର ରିଟାୟର୍ଡ ଇନ୍ସପେକ୍ଟର ଥିଲେ ମୋ ଶାଶୁ ବି ଗଭର୍ଣ୍ଣମେଣ୍ଟ ଗାର୍ଲସ ହାଇ ସ୍କୁଲରେ ଇଂଲିଶ ଟିଚର ଥିଲେ ୱେଲ୍ ଏଜୁକେଟେଡ୍ ଫ୍ୟାମିଲି ବଟ୍ ଏ ଲାଇନ୍କୁ ନେଇକି ଗୋଟେ ମନ ଭିତରେ ତାଙ୍କର ଧାରଣା ଥିଲା ତ ଧୀରେ ଧୀରେ ତାଙ୍କ ମନ ଭିତରେ ରହିଲା ନା କାହିଁ ଏଠି କାହିଁକି ଆମେ ଠିକ୍ କଲେ ଆଉ କାହାକୁ ବାହାଘର କରିଥାନ୍ତେ ତ ସେତେବେଳେ ମୋର ଯିଏ ମୋ ହଜବେଣ୍ଡ ଯିଏ ସେ କହିଲେ ମୁଁ ସେଇ ଝିଅକୁ ହିଁ ବାହାହେବି ମାନେ ଏମିତି ରିଜିଡ଼୍ ହେଇଗଲେ ସିଏ ଭାଙ୍ଗିବେ ଇଏ ବାହାହେବେ ତ ତାଙ୍କ ମନ ଭିତରେ ଗୋଟେ ସନ୍ଦେହ ହେଲା ଯେ ଇଏ ବୋଧେ ଭଲ ପାଇଛି ଆମକୁ କହିନି ତାମାନେ ଏ ଝିଅ ବୋଧେ ତାକୁ ଫସେଇ ଦେଇଛି ତ ସେ ଜିନିଷଟା ଏବେ ବି ତାଙ୍କ ମନ ଭିତରେ ଅଛି ଯେ ଆମେ ଭଲ ପାଇକି ବାହା ହେଇଛୁ କାରଣ ସେତେବେଳେ ଆମ ଭଲ ପାଇବାଟା ଏତେ ମାନେ ଷ୍ଟ୍ରଙ୍ଗ ହେଇଯାଇଥିଲା ତ ଏମିତି ହେଇକି ଆଗ ଆରେଞ୍ଜ ହେଲା ତାପରେ ଭଲ ପାଇବା ହେଲା ତାପରେ ବାହାଘର ଭାଙ୍ଗିବାକୁ ନେଇକି ଯୋଉ ଟଣା ଉଟରାରେ ଭଲ ପାଇବାଟା ଆହୁରି ବଢ଼ିଗଲା ତାପରେ ପୁଣି ଆରେଞ୍ଜ ହେଇକି ବାହାଘର ବଢ଼ିଆ ଭାବରେ ବାହାଘର ହେଲା କିନ୍ତୁ ସେଥିପାଇଁ ମୋତେ 5 ବର୍ଷ ଲାଇନ୍ରୁ ଦୂରେଇକି ରହିବାକୁ ପଡ଼ିଲା ଏଇଥିପାଇଁ ଯେ କିଛି ବଡ଼ ଲୋକମାନଙ୍କର ସ୍ନେହ ଶ୍ରଦ୍ଧା ସାଉଣ୍ଟିବାର ଥିଲା ତାଙ୍କ ଆଶୀର୍ବାଦ ନେବାର ଥିଲା ତାପରେ ମୁଁ ପୁଣି କମ୍ବ୍ୟାକ୍ କଲି ତାଙ୍କ ଆଶୀର୍ବାଦରେ ସେମାନେ ଚାହିଁଲେ ଯେ ନା ଆମେ ଯେଉଁଭଳିଆ ବୋହୂ ଚାହୁଁଥିଲୁ ଇଏ ସେଇଭଳିଆ ବୋହୂ ତ ଆମେ ତା ବାଟଟାକୁ ଆଉ ଅଟକେଇବୁନୁ ସେ ଯାଉ ଆପଣ ଜୀବନସାଥୀ ପାଇଁ ଗୋଟେ ପଦେ ଯଦି ଗୀତ ହବ ଦେନ୍ କେଉଁ ପଦଟା ଗୀତଟା ହବ ଆପଣ ତାଙ୍କୁ ଡେଡିକେଟ୍ କରିବେ ଆମ କ୍ୟାମେରା ମାଧ୍ୟମରେ ତୁମେ ରେ ସାଥ ସାଥ ଆସମା ସେ ଆଗେ ଚଲ तुझे पुकारता है तेरा आने वाला कल यही है मंजिले यही है रास्ते नया नया सफर है तेरे वास्ते नया नया है जिंदगी अरे वाह आज शीतल बाबा का तरफ ट्रीट ମାନେ ବାବାଙ୍କର ଆପଣ ବି ପ୍ରଶଂସା କଲେ ସେ ସବୁବେଳେ କହିବେ ଯେତେ ଯାହା ହଉ ଆମ ଉପରେ କିଛି ଅସୁବିଧା ଆସିବନି ଆମର ଅଭାବ ହବନି ଆମେ ଖାଇବା ପିନ୍ଧିବା ବଞ୍ଚିବା ତ ଯେତେବେଳେ ବି କିଏ ଗୋଟେ ଚୁପ୍ ହେଇ ବସିଯାଇଥିବ ଅପସେଟ୍ ହେଇଯାଇଥିବ ସାଙ୍ଗେ ସାଙ୍ଗେ ସେ ଗୀତଟା ଲଗେଇଦେବେ କହିବେ ଏଇ ଗୀତଟା ଶୁଣ ଆଉ ଶୁଣିକି ଭାବ ଯେ ତୋ ସାଙ୍ଗରେ ମା ଅଛନ୍ତି ଭଗବାନ ଅଛନ୍ତି ସେଇଟା ମୋ ପାଇଁ ବି କହିଛନ୍ତି ସେଇଟା ତା ପାଇଁ ବି କହିଛନ୍ତି ସବୁବେଳେ ଯେ ତମେ କେତେବେଳେ ଏକେଲା ନାହଁ ମାଙ୍କ କଥା ଶୁଣିକି ଶୀତଳ ପୁରା ଇମୋସନାଲ୍ ନାହିଁ ମୁଁ
ବାବାଙ୍କ ସାଙ୍ଗରେ ମୁଁ ବହୁତ ଗପର ଗପର ହେଲେ ବହୁତ ଚିଡ଼ି ଯାଆନ୍ତି, କିନ୍ତୁ ଯେତେବେଳେ ମୁଁ ପୁରା ଚୁପ୍ ବସିଯାଏ ସେ ମୋତେ ଆସିକି ବହୁତ ବୁଝାନ୍ତି ଯେ ମାମା ତୁ ଯଦି କେବେ ଭାଙ୍ଗି ପଡ଼ିବୁ ନା ଲାଇଫ୍ରେ ତ ମୁଁ ବଞ୍ଚି ପାରିବିନି। ସେ ଗୀତଟା ମୋ ପାଇଁ ଗାଇଥିଲେ ଆଣ୍ଡ କହିଲା, ମୁଁ ସବୁବେଳେ ମାମାକୁ କୁହେ ଯେ ବାବା ତାଙ୍କ ଇମୋସନ୍ କାହିଁକି ଶୋ କରନ୍ତିନି। ତ ସେଠି ସିଏ କାନ୍ଦି ପକାଇଲେ ଆଣ୍ଡ ସେ ଗୀତଟା ଗାଇଲେ ମୋ ପାଇଁ। ସେ ମୋତେ କହିଲେ ଯେ ଆଉ କିଏ ଥାଉ ନଥାଉ, ମୁଁ ତୋ ପାଇଁ ସବୁବେଳେ ଅଛି। ଆଣ୍ଡ ତ ଏଇ ଗୀତଟା ମୋ ପାଇଁ ବି ବହୁତ ବହୁତ ମାଇନେ ରଖେ। ଆମ ବାବାଙ୍କ ମୋ ଭିତରେ ସେ ବଣ୍ଡିଂଟା ମୁଁ ସେଦିନ ଫିଲ୍ କଲି ଯେ ନା ବାବାଙ୍କ ଭିତରେ ବି ଇମୋସନ୍ ଅଛି, ମେ ବି ସିଏ ଜତେଇ ପାରନ୍ତିନି ସବୁ ଟାଇମ୍ରେ। ବଟ୍ ମାନେ ଆକ୍ଚୁଆଲି କ'ଣ ହୁଏ ନା, ଗୋଟେ ମିଥ୍ ଗୋଟେ ଥାଏ ଲୋକମାନଙ୍କର, ଯେମିତି ଯେଉଁମାନେ ସିରିଏଲ୍ କରନ୍ତି ବା ଫିଲ୍ମ ଇଣ୍ଡଷ୍ଟ୍ରି ଗ୍ଲାମର ଇଣ୍ଡଷ୍ଟ୍ରି ସହିତ ଜଡ଼ିତ, ତାଙ୍କର ପାରିବାରିକ ମାନେ କିଛି ଏମିତି ନଥାଏ, ମାନେ ଯେମିତିକି ମିଥ୍ ଥାଏ। ଆପଣ ବି ଜାଣିଥିବେ ଶୀତଲ ଇଣ୍ଡଷ୍ଟ୍ରି ସହିତ ଆପଣ ବି ଅଛନ୍ତି, ଆପଣ ବହୁତ ବର୍ଷ ହେଲାଣି, ଏମିତି ଥାଏ ସେମାନେ ଗୋଟେ ଭଲ ନଜରରେ ଦେଖନ୍ତିନି, ତାଙ୍କର ପରିବାର କିଛି ନଥିବ, ଯଦି ମା ଥିବେ ବାପା କୁଆଡ଼େ ଅଲଗା ଥିବେ। କିନ୍ତୁ ମାନେ ଆପଣଙ୍କ ଠାରୁ ଶୁଣିଲା ପରେ ଦର୍ଶକଙ୍କ ମନରେ ଯେଉଁ ଧାରଣାଟା ଅଛି, ଯେଉଁ ମିଥ୍ଟା ଅଛି, ସେଇଟା ନିଶ୍ଚୟ ଭାବରେ ଦୂର ହେବ। ଯେମିତି କୀର୍ତ୍ତି ମ୍ୟାଡ଼ାମ୍ କହିଲେ, ସୁନେଲି ସ୍ମୃତିକୁ ସାଉଣ୍ଟି ରଖିଛନ୍ତି, ଆପଣ କେବେ ବି ଏକ୍ସପ୍ରେସ୍ କରିପାରନ୍ତିନି ବାବାଙ୍କୁ କେତେ ଭଲ ପାଉଛନ୍ତି। ଆପଣ ଯେହେତୁ ଭଲ ଗୀତ ଗାଆନ୍ତି, ଆଜି ବାବାଙ୍କ ପାଇଁ ଗୋଟେ ଗୀତ ଡେଡିକେଟ୍ କରନ୍ତୁ। ଏ ଗୀତର ଲିରିକ୍ସଟା ଏମିତି ନୁହେଁ ଯେ କେବଳ ଯେଉଁ ମନର ମଣିଷ ପାଇଁ ଗାଇବ ସେମିତି ନାହିଁ, ଏ ଗୀତର ଲିରିକ୍ସଟା ତମେ ଯାହା ପାଇଁ ବି ଗାଇପାରିବ, ଯେ ତମର ଯାହାକୁ ଭଲ ପାଉ, ଯେ ଭାଇ ହେଲା, ବାପା ହେଲା, ସାଙ୍ଗ ହେଲା, ଯିଏ ହମେ ତୁମସେ ପ୍ୟାର କିତନା ୟେ ହମ୍ ନହିଁ ଜାନତେ ମଗର ଜୀ ନହିଁ ସକତେ ତୁମ୍ହାରେ ବିନା। ଦ୍ୟାଟ୍ ୱାଜ୍ ଫର୍ ୟୁ ବାବା। ଆପଣଙ୍କର ଅଭିନୟ ମୁଁ ଦେଖିଛି, ମାନେ ସ୍କ୍ରିନ୍ରେ ଦେଖିଛି, କିନ୍ତୁ ରିଅଲ୍ରେ ବି ଦେଖିଛି। ଆପଣ ୱାନ୍ ଟେକ୍ରେ ମାନେ କରିଥାନ୍ତି, ସେଥିପାଇଁ ସାଇଲେଣ୍ଟ ବି କରିଥାନ୍ତି। ସେ ଦେବିକା ମଙ୍ଗରାଜରୁ ଗୋଟେ ଡାଇଲଗ୍ ଶୁଣିବା, ଜବରଦସ୍ତ ବସ୍ ବହୁତ ହେଇଗଲା ଚକ୍ରଧର, ଏ ବାଘୁଣୀ ଆଗରେ ପଞ୍ଝା ଦେଖାଓନି, ପଞ୍ଝା ମୋର ବି ଅଛି ଆଉ ମୁଁ ପଞ୍ଝା ଲଢ଼େଇ ଶିଖିଛି, ତେଣୁ ଯେତିକି କହିବାକୁ ଆସିଛ ସେତିକି କଥା ଭଲରେ କୁହ, ମୁଁ ଭଲରେ ଶୁଣିବି ଆଉ ତମେ ବି ଏଠୁ ଭଲରେ ଚାଲିଯିବ। ବସ୍ ଆମେ ଭଲରେ ଚାଲିଯିବୁ। ଆପଣ କେବେ ପ୍ରଶଂସା କରିଛନ୍ତି ଆପଣଙ୍କ ଝିଅର ଅଭିନୟ ଦେଖିକି? ନା ମୁଁ କରିନି, ସିଏ ବର୍ତ୍ତମାନ ସୁଦ୍ଧା ରେଡ଼ି ନୁହେଁ, ଜାଣିନି ଆକ୍ଟିଂ କ'ଣ, ଆ ପାଇଁ କ'ଣ ସବୁ କରିବାକୁ ହୁଏ, କି ସାଧନ ଦରକାର, କି ଲଗନ ଦରକାର। ହୁଏତ ଦେଖାଯାଉଛି ସେ ଏତେ ମ୍ୟାଚୁର୍ଡ଼, ବଟ୍ ବର୍ତ୍ତମାନ 18+, ମାନେ 18 ପୁରୀକି ଜଷ୍ଟ 19 ଚାଲିଛି, ତ ବୟସ ଅନୁସାରେ ଦେଖିଲେ ତା ବ୍ରେନ୍ ବି ସେତିକି ମ୍ୟାଚୁର୍ଡ଼ ହେଇନି ଏ ଇଣ୍ଡଷ୍ଟ୍ରିକୁ, ଏ କଳାକୁ, ଏ ସାଧନାକୁ, ଏ ନିଷ୍ଠାକୁ ବୁଝିବା ପାଇଁ। ସିଏ ଫ୍ରିକିଲ୍ ହୁଏ କାମ ବେଳେ, ମୁଁ ଦେଖେ ସେ ଏଇ ଜିନିଷଟା ଫ୍ରିକିଲ୍ ହେଲା, ଏଇଟା ବୁଝିଲାନି, ସେଇଟା ବୁଝିଲାନି, ତ ମୁଁ ହୁଏତ ସେ ଫିଲ୍ଡରେ କିଛି ନ କୁହେ, କିନ୍ତୁ ଘରେ ବହୁତ ଆସି କୁହେ। ତ ତା ବାବା କୁହନ୍ତି ଏତେ କହନା, ଆଜି କହୁଛୁ କାଲି ସେ ପଳେଇଲେ ତୋର ତତେ କଷ୍ଟ ଲାଗିବ। ମୁଁ କହିଲି ହୁଏତ ମୋତେ କଷ୍ଟ ଲାଗିବ, କିନ୍ତୁ ମୋ ଛୁଆ କେଉଁଠିକି ଗଲା ପରେ ଆଉ ଯେମିତି ନ ଶୁଣନ୍ତୁ, ତେଣୁ ଏ କଷ୍ଟଟା ମୁଁ ତାକୁ ଆଜି ଦେଇଦିଏ। ହଁ, ଯେତେବେଳେ ଆପଣ ହିରୋଇନ୍, ହିରୋଇନ୍ ମାନେ ତ ଟିକେ ଟିକେ ନଖରା ଦେଖାନ୍ତି, ଶୀତଲ ଦେଖାନ୍ତି ନା ଦେଖାନ୍ତିନି? ଓହୋ, ଆଇ ୱିଶ୍ ଆପଣ ଏଇଟା ମୋ ସେଟ୍ରେ ଆସିକି କାହାକୁ ପଚାରିଥାନ୍ତେ। ହଁ, ମୋତେ ସମସ୍ତେ କହନ୍ତି ତୁ ଛୋଟ ଛୁଆଟା, ତୁ କୁଆଡ଼େ ଆସିଛୁ ଏଠି କାମ କରିବାକୁ? ତ ମୁଁ କ'ଣ କରେ, ସମସ୍ତଙ୍କ ସାଙ୍ଗରେ ମାନେ ଆମର ଟେକ୍ନିସିଆନ୍ସ ହେଲେ, ଆମର ମେକଅପ୍ ମ୍ୟାନ୍ ହେଲେ, କି ଯାହା ହଉ, ସମସ୍ତଙ୍କ ସାଙ୍ଗରେ ମୋର ଇକ୍ୱାଲି ବିହେଭିଅର୍ ଥାଏ। ହିରୋଙ୍କ ସହିତ ଯେତେବେଳେ ରୋମାଣ୍ଟିକ୍ ସିନ୍ ପଡ଼େ, ସେତେବେଳେ ଶୀତଲ କ'ଣ କରନ୍ତି? ଓହୋ, ଆଇ ଏମ୍ ମୋର ଲାଇକ୍ ଅ ଟମ୍ ବୟ, ତ ମୋର ସେ ଜିନିଷଟା କାହିଁକି ମୋତେ ହସ ମାଡ଼େ ବହୁତ ବେଶୀ। ସ୍ପେଶିଆଲି ଏବେ ତ ଗୌରୀର ସେମିତି କିଛି ସିନ୍ ଆସିନି, ତ ମୁଁ ଯଦି ରାନୀ ବିଷୟରେ କହିବି ରୋମାଣ୍ଟିକ୍ ସିନ୍ ପଚାରିଲି, ନାୟିକାଙ୍କର ମୁହଁରୁ ହସ ବାହାରିଲା। ହଁ, ରାଜା ସାଙ୍ଗରେ ସିନ୍ ଥିବ ତ ସିଏ କ'ଣ କରିବ, ପୁରା ରାନୀ ଭଲସେ କରେ, ମୁଁ ତାକୁ ଏମିତି ଅନେଇତି ଅନେଇତି ଭାଙ୍ଗେ ହସଦେବି, ମୋର ସେ ଜିନିଷଟା ହୁଏ ହିଁ ନାହିଁ। ମାନେ ମୁଁ ଯଦି ଜାଣିଲି ଯେ ରୋମାଣ୍ଟିକ୍ ସିନ୍ ଅଛି, ଆମର ଯିଏ ଡିରେକ୍ଟର ଥିଲେ ପ୍ରଥମେ ବିଶ୍ୱଙ୍ଗ, ମୁଁ ସିଏ ହିଁ କହିବି, ମୁଁ ଯଦି କହିବି ମୋତେ ବହୁତ ଗଢ଼ିଛନ୍ତି ଏ ଲାଇନ୍ରେ, ମୁଁ କିଛି ତ ଜାଣିନଥିଲି, ସିଏ ମାନେ ଗାଳି କରିବା ଆରମ୍ଭ କରିବେ, ମାନେ ତାଙ୍କର ବନ୍ଧ ହବନି, ତୁ କ'ଣ କରୁଛୁ, ତୁ କ'ଣ କରୁଛୁ,
କରୁଛି କରୁଛି ଗୋଟେ ମିନିଟ୍ ରୁହ। ହଁ ଚାଲ ତତେ ଆଖି କୁହନା ମୁଁ ଅନେଇଥି ଅନେଇଥି ଫେଁ ସେଟ୍ରେ ଗାଳି ପଡ଼େ ନା ପଡ଼େନି ମାନେ ସେଟ୍ରେ ଗାଳି ପଡ଼େ ସବୁଠୁ ଅଧିକ ଗାଳି ପଡ଼େ ଯେ ଯେତେବେଳେ ଲାଇଟ୍ ବାଲାନ୍ସ କରିବା ପାଇଁ ଥର୍ମୋକଲ୍ ଦିଆ ହୁଏ ମୁଁ ଡାଇଲଗ୍ କହୁଥିବି ଥର୍ମୋକଲ୍ ଆମୃତି ମେକଅପ୍ ଟିପ୍ସ ନେଇଥାନ୍ତି କେବେ ମାମାଙ୍କଠୁ ନା ନା ଟିପ୍ସ ଦିଏ ସିଏ ଏଇଟାରେ ମୁଁ କହିବି ସିଏ ମୋ ମା ମୋଠୁ ସିଏ ମେକଅପ୍ ଟିପ୍ସ କେବେ ନେଇନି ବରଂ ସିଏ ମୋତେ ଟିପ୍ସ ଦିଏ କିଏ କାହାକୁ କେତେ ଚିହ୍ନିଛନ୍ତି ଶୀତଲ ମାମାଙ୍କୁ କେତେ ଚିହ୍ନିଛନ୍ତି ମାମା ଶୀତଲଙ୍କୁ କେତେ ଭଲସେ ଚିହ୍ନିଛନ୍ତି ଶୀତଲ ମାମାଙ୍କର ଫେଭରେଟ୍ କଲର ମାମାଙ୍କୁ ଜଲି କଲର୍ସ ବହୁତ ପସନ୍ଦ ମାନେ ଯେମିତିକି ବ୍ରାଇଟ୍ କଲର୍ସ ହେଲା ତ ବେଶୀ ପେଲ୍ ବେଶୀ ଡାର୍କ କଲର୍ସ ନୁହଁ ବଟ୍ ମାମାଙ୍କୁ ଟିକେ ଜଲି କଲର୍ସ ବ୍ରାଇଟ୍ କଲର୍ସ ପସନ୍ଦ ଆଉ ଶୀତଲଙ୍କୁ କେଉଁ କଲର୍ ବେଶୀ ଭଲ ଲାଗେ ତାକୁ ବ୍ଲାକ୍ ଆଉ ରେଡ୍ ହଁ କ'ଣ ଖାଇବା ପାଇଁ ବେଶୀ ଭଲ ପାଆନ୍ତି ମାମା ମାମା କହିବି ପୁରା ମାନେ ମାମାଙ୍କୁ ଯଦି ଖାଇବାରେ ମଣିଷ ଖୁସି କରାଇବାକୁ ଚାହୁଁଛି ଭାତ ଡାଲି ଆଳୁ ଭର୍ତ୍ତା ଶାଗ ଭଜା ଛୁଇଁ ଭଜା ଏମିତି କିଛି ଗୋଟେ ହେଇଗଲା ଯଦି ମାମାର କିଛି ରିକ୍ୱାୟାରମେଣ୍ଟ ନଥାଏ ମାଙ୍କର ଫେଭରେଟ୍ ଡେଷ୍ଟିନେସନ୍ ପଏଣ୍ଟ କୋଉଟା ମାନେ କୋଉଟା ଯିବା ପାଇଁ ବେଶୀ ଭଲ ପାଆନ୍ତି ସେମିତି ତ ବୁଲାବୁଲି ଆମେ ଯାହା ବି ଗଲେ ଫ୍ୟାମିଲି ସାଙ୍ଗରେ ଯାଉ ଆମେ ଗଲେ ଜ୍ୟାଦାତର ମନ୍ଦିର ହିଁ ଯାଉ ତ ମାମାକୁ ମନ୍ଦିର ଫନ୍ଦିର ଯିବା ବହୁତ ପସନ୍ଦ ଶୀତଲଙ୍କୁ କେଉଁଠି ଭଲ ଲାଗେ ଯିବା ପାଇଁ ମାନେ ଯଦି ଯାଇନାହାନ୍ତି କିନ୍ତୁ ତାଙ୍କର ଇଚ୍ଛା ଥାଏ ସେଠିକି ଯିବା ପାଇଁ ନାଇଁ ତାର ତାର ବହୁତ ଇଚ୍ଛା ଥାଏ ସବୁବେଳେ ମଲ୍ ବୁଲିବ ମାନେ କିଣା କିଣି କିଛି ନଥାଏ ମଲ୍ ବୁଲି ନାଇଁ କହିକି ଯିବ ଯେ ମାମା ମୁଁ କିଛି କିଣିବିନି ମଲ୍ ବୁଲିବ ମୁଁ କହିବି ମାମା ମଲ୍ରେ ବୁଲିବାର କିଛି ନଥାଏ ମଲ୍କୁ ସବୁ ଯାଆନ୍ତି ସପିଂ କରିବା ପାଇଁ ମୋ ପାଖରେ ପଇସା ନେବି ତତେ ମଲ୍ ନେବିନି ତ ସେ କହ ମୋର କିଛି କିଣିବାର ନାହିଁ ଖାଲି ଯିବା ବୁଲିବା ମୋର ଗୋଟେ ଖାଲି ଯେଉଁ ମସ୍କରା ସରିଯାଇଛି ଗୋଟେ ମସ୍କରା ଆଣିବା ଆସିବା ଆଉ କିଛି ଆଣିବାନି ତ ସେଇ ଯେଉଁ କିଛି ଆଣିବାନି ଭିତରେ ସେଇଟା ଥାଏ ଯେ ସବୁ କିଛି ଆଣିବା ପଛେ ମସ୍କରା ଆଣିବାନି ଆଜିର ଏପିସୋଡ୍କୁ ୱାଇଣ୍ଡ ଅପ୍ କରିବା କିନ୍ତୁ ଆପଣ ଏତେ ସୁନ୍ଦର ଗୀତ ଗାଇଲେ ଆପଣ ବି ଏତେ ସୁନ୍ଦର ଗୀତ ଗାଇଲେ ତ ଶେଷକୁ ଗୋଟେ ସୁନ୍ଦର ଗୀତ ଆପଣ ଦୁଇଙ୍କ ତରଫରୁ ଶୁଣିକି ଆଜିର ଏପିସୋଡ୍କୁ ୱାଇଣ୍ଡ ଅପ୍ କରିବା जाने कैसी बांधी तूने अखियों के डोर मन मेरा खेचा चलाया तेरी ओर मेरे चेहरे की सुबह जुल्फों की शाम मेरा सब कुछ है पिया अब से तेरे नाम नजरों ने तेरी छुआ तो है जादू हुआ होने लगी हूँ मैं हसी आफरी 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 लाखों मन्नत से होती है एक बेटी कबूल बेटी तुलसी आंगन की ये नहीं बबूल जिनको है बेटियाँ वो ये कहते हैं परियों के देश में वो तो रहते हैं घर को जन्नत का नाम देते हैं जिनको है बेटियाँ वो ये कहते हैं शान से कहो मेरी बेटी